ମାର୍କେଟ ଆନାଲିସିସ୍ କରିବା ଆଗରୁ ଷ୍ଟକ୍ ମାର୍କେଟ ନ୍ୟୁଜ୍, ଷ୍ଟକ୍ ମାର୍କେଟ ନ୍ୟୁଜ୍ ଆଗରୁ ଓଡ଼ିଶାର ସବୁଠୁ ଗୋଟେ ବଡ଼ ନ୍ୟୁଜ୍ ଯେ ବିଲ୍ ଗେଟ୍ସ ଓଡ଼ିଶା ଆସିଛନ୍ତି। ତ ଆମେ ଥରେ ଦେଖିବା ଯେ ପର୍ସନାଲ କମ୍ପ୍ୟୁଟର ରିଭଲ୍ୟୁସନ୍ରେ ବିଲ୍ ଗେଟ୍ସଙ୍କର ଅବଦାନ ବହୁତ ଅଧିକ। ସେଥିପାଇଁ ଦେଖନ୍ତୁ ଆମେ ଇଜିଲି ବସିକି କେତେ ଗାଁ ଗହଳିରେ ବି ଆରାମସେ କମ୍ପ୍ୟୁଟର ୟୁଜ୍ କରୁଛୁ, ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମ୍ ୟୁଜ୍ କରୁଛୁ, ଆଉ ବହୁତ ଜଣ ୱିଣ୍ଡୋଜ୍ ଅପରେଟିଂର ପାଇରେଟେଡ୍ ସଫ୍ଟୱେର୍ ହିଁ ୟୁଜ୍ କରିଛନ୍ତି, କେବେ ବି ପେମେଣ୍ଟ ଦେଇକି କି ପଇସା ଦେଇକିନା ଅପରେଟିଂ ସିଷ୍ଟମ୍ କିଣିନାହାନ୍ତି। ବିଲ୍ ଗେଟ୍ସ ଯଦି ଚାହିଁଥାନ୍ତେ ତାହେଲେ ସେଇଟା ଗୋଟିଏ କୋଡିଂରେ ହିଁ ବନ୍ଦ କରିଦେଇଥାନ୍ତେ ଯେ ବିନା କିଣିକି କିଏ ବି ଆମେ ଗୋଟେ ୱିଣ୍ଡୋଜ୍ ଫ୍ରିରେ ୟୁଜ୍ କରିପାରିବାନି। କିନ୍ତୁ ମାଇକ୍ରୋସଫ୍ଟ ଏ ଜିନିଷ କଲାନି ଆଉ ସମସ୍ତେ ଆରାମସେ ଗୋଟେ ପର୍ସନାଲ କମ୍ପ୍ୟୁଟର ଶିଖିପାରିଲେ। ଆଉ ପର୍ସନାଲ କମ୍ପ୍ୟୁଟର ଶିକ୍ଷା ଦ୍ୱାରା ଇଣ୍ଡିଆର ଆଇଟି ସେକ୍ଟର ରେ ଏତେ ଗ୍ରୋ କଲା ଯେ ଆମେ ଗୋଟେ ଆଇଟି ସେକ୍ଟର ବହୁତ ଅଧିକ ପରିମାଣରେ ଏକ୍ସପୋର୍ଟ କରିପାରୁଛି ୱାର୍ଲଡକୁ। ତ ଆମେ ବି ଆରାମସେ ବସିକି ଯେଉଁ ଟ୍ରେଡିଂ କରୁଛୁ କମ୍ପ୍ୟୁଟରରେ ହଉ ଯାହା ବି ହଉ, ତା ଦେହରେ ପର୍ସନାଲ କମ୍ପ୍ୟୁଟରର ବହୁତ ଅବଦାନ। ଆଉ ଗୋଟେ ଥର ଦେଖିବା ଯେ ବିଲ୍ ଗେଟ୍ସ ଯେଉଁ ୱାର୍ଲଡର ଅବିକା ରିଚେଷ୍ଟ ପର୍ସନ ଅଛନ୍ତି, ଏଲନ୍ ମସ୍କ ହଉ କି ଆଉ ଯିଏ ବି ଅଛନ୍ତି, ତାଙ୍କ ପାଖରେ ପାଖାପାଖି ନେଟ୍ ଅର୍ଥ ତାଙ୍କର 200 ବିଲିୟନ। ଆଉ ବିଲ୍ ଗେଟ୍ସ ଯଦି ତାଙ୍କର ବହୁତ ପଇସା ଚାରିଟିକୁ ଦେଇନଥାନ୍ତେ ତାହେଲେ ତାଙ୍କ ପାଖରେ ଆଜି 1 ଟ୍ରିଲିୟନ୍ ପାଖାପାଖି ଥାଆନ୍ତା, ମାନେ 1000 ବିଲିୟନ। ଯେ ଅବିକା ୱାର୍ଲଡର ଯିଏ ରିଚେଷ୍ଟ ପର୍ସନ ତାଙ୍କଠୁ 5 ଗୁଣ ଅଧିକା ତାଙ୍କର ନେଟ୍ ଅର୍ଥ ଥାଆନ୍ତା। ତ ସେ ବହୁତ ଡୋନେଟ୍ କଲେ ଆଉ ସିଏ ଆଉ ୱାରେନ୍ ବଫେଟ୍ ମିଶିକି ନାହିଁ କ'ଣ କଲେ ଗୋଟେ ପ୍ଲେଜ୍ ଷ୍ଟାର୍ଟ କଲେ ଯେ ସବୁ ବିଲିୟନର୍ ମାନଙ୍କୁ କହିଲେ ଯେ 99% ତାଙ୍କର ଡୋନେଟ୍ କରିଦେବା ପାଇଁ ଚାରିଟିକୁ, ଯେ ଯେତିକି ପଇସା ତାଙ୍କ ନେଟୱାର୍କ ତାଙ୍କ ପାଖରେ ଅଛି ପାଖାପାଖି 99% ଡୋନେଟ୍ କରିଦେବା ପାଇଁ ଚାରିଟିକୁ। ଆଉ ବୁଲି ବୁଲି ସବୁ ବିଲିୟନର୍ ମାନଙ୍କୁ ୱାର୍ଲଡରେ କହିଲେ ଆଉ ବହୁତ ଜଣ ବି ସେ ପ୍ଲେଜ୍ରେ ସାମିଲ ଅଛନ୍ତି। ଆମର ଇଣ୍ଡିଆରୁ ବି ୱିପ୍ରୋର ଫାଉଣ୍ଡର ବି 99% ଡୋନେଟ୍ କରିବାକୁ ପ୍ଲେଜ୍ କରିଦେଇଛନ୍ତି। ତ ଏଇଟା ଗୋଟେ ବହୁତ ବହୁତ ଭଲ ଜିନିଷ। ତାପରେ ଆମେ ନ୍ୟୁଜ୍ ଷ୍ଟାର୍ଟ କରିବା ଯେ ପ୍ରଥମ ନ୍ୟୁଜ୍ କ'ଣ, ଯେ ମାର୍କେଟ ଏତେ ଜୋରରେ କ'ଣ ପାଇଁ ଡାଉନ୍ ହେଇଗଲା। ଯେ ସବୁ ତ ଭଲ ଥିଲା ମାର୍କେଟ ଆନାଲିସିସ୍ ହିସାବରେ, ନିଫ୍ଟି ତ ଆସ୍ତେ ଆସ୍ତେ 22,300 ଯିବାର ଥିଲା, ଯେ ହଠାତ୍ କି କ'ଣ ହେଲା 5-10 ମିନିଟ୍ରେ ହିଁ 200 ପଏଣ୍ଟ ନିଫ୍ଟି ଡାଉନ୍ ହେଇଗଲା, 405 ପଏଣ୍ଟ ବ୍ୟାଙ୍କ ନିଫ୍ଟି ଡାଉନ୍ ହେଇଗଲା। ତ ତାର ଗୋଟେ ମୂଳ କାରଣ କ'ଣ ଥିଲା, ମୂଳ କାରଣ ଥିଲା ଯେ କାରଣ ତ ବହୁତ ଗୁଡ଼େ, ସବୁଠୁ ବଡ଼ କାରଣ ଥିଲା କ'ଣ ନା, ସେବି ଗୋଟେ ଗାଇଡ଼ଲାଇନ୍ସ ଦେଇଛନ୍ତି ଯେଉଁଟାକି ମ୍ୟୁଚୁଆଲ ଫଣ୍ଡର ଯେଉଁ ଆସୋସିଏସନ୍ ଗୋଟେ ଅଛି AMFI, ସେ ଗୋଟେ ମ୍ୟୁଚୁଆଲ ଫଣ୍ଡ ଯେତେ ବି AMC କମ୍ପାନୀ ଅଛନ୍ତି ସେ କମ୍ପାନୀଙ୍କର ଗୋଟେ ଆସୋସିଏସନ, ସେଇ ଆସୋସିଏସନ କ'ଣ କଲେ ଗୋଟେ ନୋଟିସ୍ ଜାରି କରିଛନ୍ତି। ଆମର ସ୍ମଲ୍ କ୍ୟାପ୍ ଆଉ ମିଡ୍ କ୍ୟାପ୍ ମାନେ ମ୍ୟୁଚୁଆଲ ଫଣ୍ଡ ଅଛି, ତା ଦେହରେ ଯେଉଁ ପଇସା ଆମେ SIP କରୁଛୁ କି ୱାନ୍ ଟାଇମ୍ ଇନଭେଷ୍ଟ କରୁଛୁ ସେଇଟାକୁ କିଛି ଲିମିଟ୍ କରିବା ପାଇଁ। ତ ବେଳେବେଳେ କ'ଣ ହୁଏ ଦେଖିବେ, ଗୋଟେ ଗୋଟେ ମ୍ୟୁଚୁଆଲ ଫଣ୍ଡ ସେ ମିଡ୍ କ୍ୟାପ୍ରେ ଆଉ ସ୍ମଲ୍ କ୍ୟାପ୍ରେ ନୂଆ SIP କି ନହେଲେ ନୂଆ ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ ଆଲାଉ କରିବେନି। ଯଦି ହୁଏତ SIP ଚାଲିଥିବ ସେଇଟା କଣ୍ଟିନ୍ୟୁ କରିପାରିବେ, କିନ୍ତୁ ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ କରିପାରିବେନି। ବେଳେବେଳେ ସେ ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ ଆଉ SIPଟାକୁ ବି ତାଙ୍କ ଆଡ଼ୁ ଷ୍ଟପ୍ କରିଦିଅନ୍ତି ଯେ ନୂଆ ପଇସା ଆଉ ସେ ଫଣ୍ଡରେ ନେବେନି। କ'ଣ ପାଇଁ ନା SEBI ଆଉ ସେ MFIର କହିବା ହିସାବରେ ଯେ ଲୋକମାନେ ସ୍ମଲ୍ କ୍ୟାପ୍ ଆଉ ମିଡ୍ କ୍ୟାପ୍ରେ ଏତେ ପଇସା SIP କରୁଛନ୍ତି ଯେ ସେ ମ୍ୟୁଚୁଆଲ୍ ଫଣ୍ଡ ପୁଳାଇ ପୁଳାଇ ପଇସା ନେଇକି ସେଇ ମିଡ୍ କ୍ୟାପ୍ ସେଇ ସ୍ମଲ୍ କ୍ୟାପ୍ ଷ୍ଟକ୍ ଗୁରା କିଣିଯାଏ, ସେଥିରେ କ'ଣ ହେଉଛି ତା ପ୍ରାଇସ୍ଟା ବଢ଼ି ବଢ଼ି ଯାଉଛି। ତ ସେ ଜିନିଷ ଯେତେବେଳେ ପ୍ରାଇସ୍ ବହୁତ ବଢ଼ିଯିବ ଆଉ କୌଣସି କାରଣ ପାଇଁ ପ୍ରାଇସ୍ ଡାଉନ୍ ହେଲା, ସେଇଟା ପୁରା ରିଭର୍ସ ଇଫେକ୍ଟ କାମ କରିବ, ଯେ ବହୁତ ଜୋରେ ଡାଉନ୍ ହେଇଯିବ, ଲୋକ ଡରିକି ପଇସା ଉଠାଇ ୱିଡ୍ର କରିବେ, ତାପରେ ସେ କ'ଣ ହେବ ମ୍ୟୁଚୁଆଲ ଫଣ୍ଡ ସେ ସେୟାର୍ଟାକୁ ବିକିବ କାରଣ ଲୋକଙ୍କୁ ପଇସା ଦେବାର ଅଛି, ସେଥିରେ କ'ଣ ହେବ ବହୁତ ଜୋରରେ ଗୋଟେ କ୍ରାସ୍ ହେଇଯିବ। ସେଥିପାଇଁ ସେ ନୋଟିସ୍ଟାକୁ ଇସ୍ୟୁ କରିଛନ୍ତି। ସେଥିପାଇଁ କ'ଣ ହେଇଛି, ଆଜି ନିଫ୍ଟି ସ୍ମଲ୍ କ୍ୟାପ୍ ଆଉ ମିଡ୍ କ୍ୟାପ୍ 2% ଡାଉନ୍। ଆମେ ଥରେ ଦେଖିବା ଯେ କ'ଣଟା ହେଇଛି ନା, 2023ରେ ମିଡ୍ କ୍ୟାପ୍ ସ୍କିମ୍ରେ ପାଖାପାଖି 22,000 କୋଟି ଟଙ୍କାର ଫଣ୍ଡକୁ ପଇସା ଯାଇଛି, ମାନେ ଲୋକମାନେ ଯେଉଁ SIP କରିଛନ୍ତି ୱାନ୍ ଟାଇମ୍ ଇନଭେଷ୍ଟ କରିଛନ୍ତି ମିଡ୍ କ୍ୟାପ୍କୁ 22,000 ଯାଇଛି, ଆଉ ସେଇଠି ସ୍ମଲ୍ କ୍ୟାପ୍କୁ 41,000 କୋଟି ଟଙ୍କା ଯାଇଛି। କ'ଣ ପାଇଁ ନା, ଲୋକମାନେ କ'ଣ କରୁଛନ୍ତି ଦେଖୁଛନ୍ତି ଏଇ ସ୍ମଲ୍ କ୍ୟାପ୍ କ'ଣ ଲାଷ୍ଟ ୱାନ୍ ଇୟର୍ରେ 40% ଦେଇଛି 50% ଦେଇଛି, ସବୁ ପଇସା ସ୍ମଲ୍ କ୍ୟାପ୍ରେ ଲଗେଇଦେବା। ତାମାନେ 41,000 କୋଟି ଟଙ୍କା କ'ଣ ହେଇଛି ସ୍ମଲ୍ କ୍ୟାପ୍ରେ ଇନଭେଷ୍ଟ କରିଛନ୍ତି। କିନ୍ତୁ ସେଇଠି ଗୋଟେ ସବୁଠୁ ସରପ୍ରାଇଜ୍ ଜିନିଷ କ'ଣ, ଯେ ଲାର୍ଜ କ୍ୟାପ୍ରେ 2,900 କୋଟି ଟଙ୍କାର ଆଉଟଫ୍ଲୋ ହେଇଯାଇଛି, ମାନେ ଯେଉଁଠି ଲାର୍ଜ କ୍ୟାପ୍କୁ କିଛି ବି ପଇସା ଆସିନି ଲାର୍ଜ କ୍ୟାପ୍କୁ ଆଉଟଫ୍ଲୋ ହେଇଯାଇଛି। ତ ଏଇଠୁ ଗୋଟେ ଜିନିଷ ଆମେ ଜାଣିବା ଯେ ନେକ୍ସଟ 1-2 ଇୟର୍ସ ଲାର୍ଜ କ୍ୟାପ୍ରେ ବହୁତ ଭଲ ରାଲି ହେଇପାରେ, ମିଡ୍ କ୍ୟାପ୍ ଆଉ ସ୍ମଲ୍ କ୍ୟାପ୍ ଅବିକା ଏତେ ରାଲି ଦେବନି। କ'ଣ ପାଇଁ ନା, ମ୍ୟୁଚୁଆଲ ଫଣ୍ଡ ଅବିକା ଚାହିଁବ ତା ପୋର୍ଟଫୋଲିଓକୁ ରିବାଲାନ୍ସ କରିବା ପାଇଁ, ନୂଆ ପଇସା ସିଏ ଆଉ SIP କି ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟଟାକୁ ବନ୍ଦ କରିଦେଇପାରନ୍ତି କିଛି ମାସ ପାଇଁ କି କିଛି ଦିନ ପାଇଁ, ସେଇଟା କ'ଣ ହେବ ଆଗକୁ ଆମେ ଜାଣିପାରିବା। କିନ୍ତୁ ଏହି ହିସାବରେ ବହୁତ ଭଲ ଚାନ୍ସ ଅଛି ଯେ ଲାର୍ଜ କ୍ୟାପ୍ ହିଁ ଅବିକା 2 ଇୟର୍ସ ପାଇଁ ବହୁତ ଭଲ ମୁଭ୍ ଦେବ। ସେଥିପାଇଁ ନିଫ୍ଟି ଇଣ୍ଡେକ୍ସ ଫଣ୍ଡ ଯେଉଁମାନେ କିଣିଛନ୍ତି ସେମାନେ ବି ବହୁତ ବଢ଼ିଆ ରିଟର୍ନ ପାଇପାରିବେ, ଦେଖାଯାଉ କ'ଣ ହେଉଛି। ତ ଅବିକା ମାର୍କେଟ ଆନାଲିସିସ୍ କରିଦେବା, ନିଫ୍ଟି ତ ଗୋଟେ ଏତେ ବଡ଼ ରେଡ୍ କ୍ୟାଣ୍ଡେଲ୍ ହେଇଯାଇଛି ଗୋଟେ ଦିନରେ, ଆଜି ଅପ୍ସନ୍ ସେଲର୍ ମାନେ ବହୁତ ପଇସା ଲସ୍ କରିଛନ୍ତି। ମୁଁ ନିଜର ବି 2ଟା ଆକାଉଣ୍ଟରେ ଗୋଟେ ବଢ଼ିଆ ପ୍ରଫିଟ୍ ଥିଲା,
10-15 ମିନିଟରେ ସେ ପୁରା ସୁନ୍ ହେଇଗଲା। ତାପରେ ଫେର ତାକୁ ଆଡଜଷ୍ଟ କରିକି ଗୋଟେ ଜିନିଷ କ'ଣ ନା, ଅପସନ୍ ସେଲିଂ ଯେଉଁମାନେ କରନ୍ତି ପୋଜିସନାଲ, ସେମାନେ କ'ଣ କରନ୍ତି, ଧର ବି ମାର୍କେଟ ଡାଉନ୍ ହେଇଗଲା, କଲ୍ ସାଇଡ଼ରେ ବେଶୀ କଲ୍ ଅପସନ୍ ସେଲ୍ କରି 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 ଯିବେ। ତା ଦେହରେ କ'ଣ ହେବ, ତାଙ୍କର ଯଦି ବି ଏକାଉଣ୍ଟ ମାଇନସ୍କୁ ପଳେଇଛି ତାହେଲେ ସେଟା ବି ପ୍ଲସ୍ ହେଇଯିବ। କାହିଁକିନା ଆମେ ଧର ପୁଟ୍ରେ ମୁଁ 10 ଲଟ୍ ସେଲ୍ କରିଛି, କଲ୍ରେ ବି 10 ଲଟ୍ ସେଲ୍ କରିଛି, ଦେଖିଲି ଯେ ନାଇଁ ମାର୍କେଟ ଡାଉନ୍ ହେଉଛି, ପୁଟ୍ ସାଇଡ଼୍ର ପ୍ରାଇସ୍ଟା ହିଁ 100 ଟଙ୍କାରୁ 200 ଟଙ୍କା ହେଇଗଲାଣି, ତ କଲ୍ରେ ମୁଁ ଏମାଉଣ୍ଟଟା ବଢ଼େଇ ଦେବି, କଲ୍ଟାକୁ କମ୍ କରିବି, ଆଉ ଟିକେ କ୍ଲୋଜ୍ ନେଇ ଆସିବା ଆମେ ଯେଉଁଠି ସ୍ପଟ୍ ଥର ନିଫ୍ଟି ଅବିକା ମାନେ ଥିଲା 22,200ରେ, ମୁଁ 22,350 22,400 କଲ୍ ବିକିଛି, ନିଫ୍ଟି ଅବିକା 22,000କୁ ପଳେଇ ଆସିଲା, ମୁଁ ଡାଉନ୍ କରିକି 22,150ର କଲ୍ ବିକିବି। ଯେ ଆମେ ଚେଷ୍ଟା କରୁ ସବୁବେଳେ କେମିତି ନିଫ୍ଟି ଏମିତି ଯେଉଁ ଜାଗାରେ ଏକ୍ସପାୟରି ହେଉ ଯେମିତି ସବୁ ଜାଗା କଲ୍ ଅପସନ୍ ଆଉ ପୁଟ୍ ଅପସନ୍ ଜିରୋ ହେଇଯାଉ, ତାହେଲେ ଆମର ଡବଲ ପଇସା ମିଳିବ। ତ ସେଥିପାଇଁ କ'ଣ ହୁଏ, ଆଉ କୁହନ୍ତି ଅପସନ୍ ଆଡଜଷ୍ଟମେଣ୍ଟ, ଯେହେତୁ ଅପସନ୍ ସେଲିଂ ତ ମୁଁ ସେ ଅପସନ୍ ଗୁଡ଼ାକୁ ଫେର ସେହି ହିସାବରେ ଆଡଜଷ୍ଟ କରିଦେଲି, କିନ୍ତୁ ଗୋଟେ ଟାଇମ୍ରେ ମୋତେ ଏତେ ପ୍ରଫିଟ୍ ଥିଲା ଯେ ମୋତେ ଇଚ୍ଛା ହଉଥାଏ ବୁକ୍ କରିଦେଇଥିଲେ ବଢ଼ିଆ ହେଇଥାନ୍ତା, ବେକାରରେ ବୁକ୍ କଲିନି, 5-10 ମିନିଟ୍ରେ ହେଇ ଯେତିକି ପ୍ରଫିଟ୍ ଥିଲା ସବୁ ଜିରୋ ହେଇଗଲା। ତ ଛାଡ଼ନ୍ତୁ, ଏମିତି ତ ମାର୍କେଟରେ ହେବ, ଆଉ ଆମକୁ ସେହି ହିସାବରେ ଆମ ଟ୍ରେଡିଂଟାକୁ ଆଡଜଷ୍ଟମେଣ୍ଟ କରିବାକୁ ପଡ଼ିବ, ଆଉ ଟ୍ରେଡ୍ କରିବାକୁ ପଡ଼ିବ, ମାର୍କେଟ ସହିତ ଫାଇଟ୍ ତ ଆମେ କରିପାରିବାନି। ତ ସେହି ହିସାବରେ ଆମେ କ'ଣ କରିବା, ଆମର ଟ୍ରେଡିଂ ପୋଜିସନ୍, ରିସ୍କ ମ୍ୟାନେଜମେଣ୍ଟ ସବୁ ଟାଇମ୍ ଟୁ ଟାଇମ୍ ଆମକୁ ଚେଞ୍ଜ କରିବାକୁ ପଡ଼ିବ। ଯେ ଅଭିକା କ'ଣ ହେବ, ଅଭିକା ମାର୍କେଟରେ କ'ଣ ହେଇପାରେ, ଯେ କାଲି ଯଦି ଏ ଡାଉନ୍ ମୁଭ୍ର ଫଲୋଅପ୍ ଆସିଲା, ତା'ମାନେ ଫେର ଗୋଟେ ଏଇ ଟାଇପ୍ର କ୍ୟାଣ୍ଡେଲ, ଗୋଟେ ରେଡ୍ କଲର୍ କ୍ୟାଣ୍ଡେଲ ହେବ, ଆମେ ଜାଣିବା ଗୋଟେ କ୍ୟାଣ୍ଡେଲ ନେକ୍ସଟ କ୍ୟାଣ୍ଡେଲ ଫଲୋଅପ୍ ହେଲା। କିନ୍ତୁ ଏଠି କ'ଣ ହେଇଥିଲା, ଗୋଟେ ବଡ଼ ଡାଉନ୍ ଡେ ପରେ ଫେରେ ଏମିତି ଗ୍ରୀନ୍ ଟାଇପ୍ର କ୍ୟାଣ୍ଡେଲ ହେଇଥିଲା। ତ ସେଇଟା କ'ଣ ହେବ, ଆମେ କାଲି ମାର୍କେଟରେ ଜାଣିପାରିବା ଯେ FI ବାଲା କ'ଣ ପର୍ଚେସ୍ କରୁଛନ୍ତି, DI ବାଲା କ'ଣ ପର୍ଚେସ୍ କରୁଛନ୍ତି, ଏଇ ଟାଇପ୍ର ବି ଗୋଟେ କ୍ୟାଣ୍ଡେଲ ପରେ କ'ଣ ହେଇଛି, ଡାଉନ୍ କ୍ୟାଣ୍ଡେଲ ପରେ ସେତିକି ଜୋରରେ ବାଇଙ୍ଗ ଆସିଛି। ତ ଏକ୍ଜାକ୍ଟଲି କ'ଣ ହେବ ସେଇଟା କାଲି ଜଣାପଡ଼ିବ, ଅବିକା କେହି ବି କହିପାରିବେନି ପୃଥିବୀରେ ଯେ କାଲି ମାର୍କେଟ କ'ଣ ହେବ, କାଲି FI ବାଲା କେତେ ଟଙ୍କାରେ ସେଲ୍ କରୁଛନ୍ତି, DI ବାଲା ସେଲ୍ କରୁଛନ୍ତି କି ବାଏ କରୁଛନ୍ତି, ଫେରେ ମାର୍କେଟରେ କ'ଣ ନ୍ୟୁଜ୍ ଅପଡେଟ୍ ଆସୁଛି। ଗୋଟେ ଟାଇମ୍ରେ ତ ମୁଁ ଏମିତି ଡାଉନ୍ ଦେଖି ମୋତେ ଲାଗିଲା ଯେ ରଷିଆ ୟୁକ୍ରେନ୍ ୱାର୍ ବିଷୟରେ ତ ମୁଁ ରିଲ୍ ପୋଷ୍ଟ କରିଥିଲି, ବୋଧେ କେଉଁଠି କ'ଣ ମିଜାଇଲ୍ ପଡ଼ିଗଲା ବୋଧେ, ମୋତେ ଆଗେ ପ୍ରଥମେ ସେୟା ଲାଗିଲା, କାହିଁକିନା ପ୍ରାଇସ୍ ଆକ୍ସନ୍ରେ କିଛି ବି ଜଣାପଡ଼ୁନଥିଲା ଯେ ଗୋଟେ ଏତେ ବଡ଼ ସାଙ୍ଗେ ସାଙ୍ଗେ ଡାଉନ୍ ହେଇଯିବ। ଆମେ ଯଦି 15 ମିନିଟ୍ର ଚାର୍ଟରେ ଦେଖିବା, ତାହେଲେ 15 ମିନିଟ୍ ଚାର୍ଟରେ ଦେଖିଲା ବେଳକୁ ଏ ଯେଉଁ ଯେତେ ସପୋର୍ଟ ଗାର ମୁଁ ଟାଣିଥିଲି ସବୁ ଜାଗା ଥରେ କେରେ ହିଁ ଭାଙ୍ଗିଦେଲା। ଟିକେ ଭାବିଲାନି ଯେ ନାଇଁ ଏଠି ଗୋଟେ ସପୋର୍ଟ ଗାର ଅଛି, ଟିକେ ସପୋର୍ଟ ନେଇଯିବା, ଏଠି ଟିକେ ରେଷ୍ଟ ନେବା, ଟିକେ ନିଶ୍ୱାସ ନେବା, ଏଠୁ ଟିକେ ଏମିତି ଉଠିବା, ଡାଉନ୍ ହେବା, ଥରେ କେରେ 4-5 ସପୋର୍ଟ ଗାର ଭାଙ୍ଗିଦେଲା। ସେଥିପାଇଁ ମୁଁ କୁହେ ଯେ ଆମେ ଯେତେ ମୋଟା ସପୋର୍ଟ ଗାର ଏମିତି ଗୋଟେ ପୁରା ଗାର ଟାଣି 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 ଏମିତି ମୋଟା ବନେଇଲେ ବି ସେ ସପୋର୍ଟ କିଛି କାମ ଦେବନି, ସେଥିରେ ଭାଙ୍ଗିବା ଥିବ, ଏମିତି 5-10 ମିନିଟ୍ରେ ଭାଙ୍ଗିଯିବ। ତାପରେ ଦେଖିବା ଯେ ଆମର ନେକ୍ସଟ ଯାଇକି ନିଫ୍ଟିର ସପୋର୍ଟଟା ଏଇ ଲେବୁଲରେ ଆସିବ, 21,830। ତାମାନେ କାଲି ଯେତେ ମାର୍କେଟରେ ଆମକୁ ଡାଉନ୍ ମୁଭ୍ ମିଳୁଛି, 21,830 ପାଖାପାଖି ଆସିଲେ ହିଁ ଆମକୁ ଫେର ଟିକେ ରିଲିଫ୍ ମିଳିପାରିବ, ମାର୍କେଟ ଟିକେ ଉପରକୁ ଯାଇପାରିବ, ନହେଲେ ଆଉ ଫେରେ କିଛି ଆମର ନାହିଁ। କିନ୍ତୁ ଆଜିକା ପ୍ରାଇସ୍ ଆକ୍ସନ୍ ଦେଖିଲେ ଲାଗୁଛି ମାର୍କେଟ ଡାଉନ୍ ହେବାର ଚାନ୍ସ ଟିକେ ଅଧିକ। ବ୍ୟାଙ୍କ ନିଫ୍ଟିରେ ଆମେ ଦେଖିବା ଯେ 45,750 ପାଖାପାଖିରେ ଗୋଟେ ସପୋର୍ଟ, 45,450 ପାଖାପାଖିରେ ଗୋଟେ ସପୋର୍ଟ, ତାହେଲେ ଅଭିକା କ'ଣ ହେବ, ଗୋଟେ ଜିନିଷ ଅଭିକା ତ ଗୋଟେ ଏଇ ଲେବୁଲ ଯେଉଁ ଅଛି 46,350, ମାନେ ମାର୍କେଟ ଯାଇକି ଆଉ ଉପରେ ଟ୍ରେଡ୍ କଲେ ହିଁ ଆମେ କହିବା ଯେ ହଁ ଟିକେ ନାକୁ ଉପରକୁ ଯାଇପାରେ, ଆଉ ଏଇ ଯେଉଁ 46,800 ଲେବୁଲ ଅଛି ଆଉ ଉପରକୁ ଆକ୍ଚୁଆଲି ଗଲେ ଆମେ କ'ଣ କରିବା, କଲ୍ ସାଇଡ଼୍ରେ ବା ବାଏ ସାଇଡ଼୍ରେ ଟ୍ରେଡ୍ ନେବା, ଯେଉଁପର୍ଯ୍ୟନ୍ତ ମାର୍କେଟ ଏଇ ଲେବୁଲର ତଳେ ରହୁଛି ମିନିମମ୍ ଏଇ ଲେବୁଲ, ଆଉ ଏଇ ଲେବୁଲ ତଳେ ରହିଲେ ମାର୍କେଟ କ'ଣ ହେବ, ଏମିତି ଉପରକୁ ଯାଇକି ଫେର ଡାଉନ୍ ହେଇଯିବ, ଫେର ଉପରକୁ ଯିବ, ଫେର ଡାଉନ୍ ହେଇଯିବ, ତ ଏମିତି ଟାଇପ୍ର ଏମିତି ହେଇକି 45,500 ପର୍ଯ୍ୟନ୍ତ ପଳେଇ ଆସିବ। ସେଥିପାଇଁ କାଲି ପ୍ରାଇସ୍ ଆକ୍ସନ୍ ଆମର କ'ଣ ରହୁଛି ସେଇଟା ହିଁ ଇମ୍ପୋର୍ଟାଣ୍ଟ ଜିନିଷ। ଏଠି ହେଲା ଯେ ଯେଉଁ ପର୍ଯ୍ୟନ୍ତ 22,075 ଏଇ ଯେଉଁ ଲେବୁଲ ଅଛି, ଏଇ ଦୁଇଟା ଲେବୁଲ ଉପରେ ଯଦି ମାର୍କେଟ ଟ୍ରେଡ୍ କରୁନି, ତା'ମାନେ ଆମ କଲ୍ ସାଇଡ଼୍ରେ ଆମେ ପୋଜିସନାଲ ଟ୍ରେଡ୍ କରିପାରିବାନି, ମାର୍କେଟ କ'ଣ ହେବ, ସେଲ୍ ଅନ୍ ରାଇଜ୍ ରହିଯିବ, ଏମିତି ପଡ଼ୁଥିବ, ଫେରେ ଡାଉନ୍ ହେଇଯିବ। ଆଉ ଗୋଟେ ଯଦି ଆମେ ନିଫ୍ଟିର ମିଡ୍କ୍ୟାପ୍ ଇଣ୍ଡେକ୍ସ ଦେଖିବା, ତାହେଲେ ମିଡ୍କ୍ୟାପ୍ ଇଣ୍ଡେକ୍ସ ଗୋଟେ ନୂଆ ଜିନିଷ କ'ଣ ହେଇଛି ନା, ଏଇଠୁ ଯେଉଁ ରାଲିଟା ପୁରା 38,000 ଆସିଥିଲା, ଦେଖନ୍ତୁ ୱିକ୍ଲି ବେସିସ୍ରେ କେଉଁଟା ବି ଗୋଟେ ପ୍ରିଭିୟସ୍ ଡେରୁ କ୍ଲୋଜ୍ ଦେଇଥିଲା, ସେଇଟା ହେଲା କେବଳ ଏଇ ଗୋଟିଏ ଜାଗା, ଏତେ ବଡ଼ ରାଲିରୁ ୱିକ୍ଲି କ୍ଲୋଜ୍ଟା ତା ପ୍ରିଭିୟସ୍ ୱିକ୍ ତଳେ ଦେଇନଥିଲା, କେବଳ ଏଇଠି ଗୋଟେ ଦେଇଥିଲା ଯେ ଏଇଠି ଥିଲା ତାର ପ୍ରିଭିୟସ୍ ୱିକ୍ର କ୍ଲୋଜ୍ଟା, କିନ୍ତୁ ଏଠି ଏଇ ପର୍ଯ୍ୟନ୍ତ ଆସିଥିଲା। ତାପରେ ଫେରେ ଆମେ ଧର ଦେଖିବା ଯେ ୱିକ୍ଲି କ୍ଲୋଜ୍ ଏଇ ପର୍ଯ୍ୟନ୍ତ ଥିଲା, କାଲି ପାଖାପାଖି ଏଇଠି କ୍ଲୋଜ୍ ହେଇଯିବ, କାରଣ ମୋତେ ଲାଗୁନି ଆଉ 1% କି 2% ବଢ଼ିବ। ତ ତେଣୁ ଏଇଟା ବି ଗୋଟେ ଜିନିଷ ଆମକୁ ଦେଖିବାକୁ ପଡ଼ିବ ଫେରେ ସ୍ମଲ୍ କ୍ୟାପ୍ ମିଡ୍ କ୍ୟାପ୍ କ'ଣ ହେଉଛି। ନିଫ୍ଟି ସ୍ମଲ୍ କ୍ୟାପ୍ 100 ତ ଏମିତି ପୁରା ଡାଉନ୍ ହେଇଯାଇଛି 2%, ତ ସେଇ ହିସାବରେ ଦେଖିବା କେଉଁଠି ଆମକୁ ସପୋର୍ଟ, କେଉଁଠି ରେଜିଷ୍ଟାନ୍ସ ଆମକୁ, ଆଉ ଓପେନ୍ ଇଣ୍ଟରେଷ୍ଟ ତ ଦେଖିକି କିଛି ଲାଭ ନାହିଁ,
କାହିଁକିନା ଗୋଟେ ଦିନ ଅଛି, ଗୋଟେ ଦିନ ଏକ୍ସପାରି ଅଛି, ଆଉ ଆଜିକା ଏକ୍ସପାରି ପରଠୁ ନେକ୍ସଟର ସବୁଯାକ ଏକ୍ସପାରି ଆମର ନିଫ୍ଟି ଆଉ ବ୍ୟାଙ୍କ ନିଫ୍ଟି ଅଲଗା ଅଲଗା ଡେଟ୍ରେ ହେବ। ଏଇଟା ଲାଷ୍ଟ ଏକ୍ସପାରି ଯେଉଁଟା ବ୍ୟାଙ୍କ ନିଫ୍ଟି ନିଫ୍ଟି ଗୁରୁବାର ଦିନ ରହୁଛି, କ'ଣ ପାଇଁ ନା ଆଗରୁ ମାସିକିଆ ଏକ୍ସପାରି ସବୁବେଳେ ଲାଷ୍ଟ ଗୁରୁବାରରେ ହିଁ ହେଉଥିଲା। ସେହି ହିସାବରେ ଦେଖିବା ଧର PCR 0.6 ମାନେ 10 କୋଟି କଲ୍ ସେଲ୍ ହେଇଛି, 5 କୋଟି ପୁଟ୍ ସେଲ୍। ତ ଏମିତି କ'ଣ ପାଇଁ ହେଲା, ଯେଉଁ ବଡ଼ ବଡ଼ ଅପସନ୍ ସେଲର୍ ମାନେ ମୁଁ କହିଲି ପୁଟ୍ ସାଇଡ଼୍ରେ ଲସ୍ ଖାଇଯାଇଥିବେ, ସେମାନେ ତାକୁ ମେକଅପ୍ କରିବା ପାଇଁ କଲ୍ ସାଇଡ଼୍ରେ ବହୁତ ଅଧିକ କଲ୍ ସେଲ୍ କରନ୍ତି। ସେତିକି ଆମାଉଣ୍ଟ ଧର ଆମେ ଏପଟେ ଜଣଙ୍କର 20,000 ଲସ୍ ହେଇଯାଇଛି, 20,000 ପ୍ରିମିୟମ୍ ଥିବା କଲ୍ ଅପସନ୍ କ'ଣ କରିବ, ସେତିକି ଆମାଉଣ୍ଟର ସେଲ୍ କରିବ। ଏଥିରେ କ'ଣ ହୁଏ, ଗୋଟେ ଅସୁବିଧା, କାଲି ଯଦି ଗୋଟେ ବଡ଼ ବାଇଙ୍ଗ ପଳେଇ ଆସିଲା, ମାର୍କେଟ ଟିକେ ଉପରକୁ ଗଲା, ତାହେଲେ ବହୁତ ଜୋରରେ ସର୍ଟ କଭରିଂ ଆସିବ, କାହିଁକିନା କଲ୍ ସେଲର୍ ମାନଙ୍କର ଫେର ବହୁତ ବଡ଼ ଲସ୍ ହେଇଯିବ, କାହିଁକିନା ସେମାନେ ସେଲ୍ କରିକି ରଖିଛନ୍ତି ଯେ ତାଙ୍କର କେମିତି ଜିରୋ ହେଇଗଲେ ଆଜି ଯାହା ପୁଟ୍ ସାଇଡ଼୍ରେ ଲସ୍ ହେଇଛି ସେଇଟା ମେକଅପ୍ ହେଇଯିବ, କାହିଁକିନା ଆଜି ଅପସନ୍ ସେଲର୍ ମାନେ ବହୁତ ଟଙ୍କା ଲସ୍ କରିଛନ୍ତି। କାହିଁକିନା ଯେଉଁ ହିସାବରେ ଆମେ ଦେଖିବା 22,000 ପୁଟ୍ ଅପସନ୍ କେତେ ଟଙ୍କା, 60 ଟଙ୍କା ଥିବ କି ନାହିଁ, ସେ ଗୋଟେ ଟାଇମ୍ରେ 5-10 ମିନିଟ୍ 200କୁ ପଳେଇବ, ତ ଅଧା ଷ୍ଟପ୍ଲସ୍ ବାଜିଥିବ। ଯେମିତି ମୋର ପୋଜିସନାଲ୍ ଟ୍ରେଡ଼୍ରେ ଏମିତି 200 ପଏଣ୍ଟ ଡାଉନ୍ ହେଲେ ବି ମୋର ଷ୍ଟପ୍ଲସ୍ ବାଜେନି, କ'ଣ ପାଇଁ ନା ମୋର ହେଜ୍ ଯେଉଁ ହେଇକି ଥାଏ ସେ ହେଜ୍ଟା ହିଁ ହେଲା ମୋର ଷ୍ଟପ୍ଲସ୍। ସେଥିପାଇଁ କ'ଣ, ମୋ ପୁଟ୍ ସାଇଡ଼୍ର ଯାହା ଲସ୍ ହରିକା ମୁଁ କଲ୍ ସାଇଡ଼୍ରେ ତାକୁ ସେଲ୍ କରିକରି ଆଡ଼ଜଷ୍ଟ କରିଦେବି, କାଲିକୁ ଅଲମୋଷ୍ଟ ସବୁ ଠିକ୍ ହେଇଯିବ ଯଦି ମାର୍କେଟ ଗୋଟେ ରେଞ୍ଜ ଭିତରେ ରହିଲା। କିନ୍ତୁ ଦେଖିବା ଯେ ସେଇଟା କାଲି କ'ଣ ହେଉଛି, ତ ଏଠି ଆମେ ଦେଖିପାରିଲୁ ଯେ କଲ୍ଟା ବହୁତ ଅଧିକ ମାତ୍ରାରେ ସେଲ୍ ହେଇଛି, ମାନେ 22,000 କଲ୍ ଅପସନ୍ଟା ମାନେ 22,000 ଯେଉଁ ନିଫ୍ଟି ଅଛି ସେଇଟାକୁ ଟଚ୍ କରିଦେଇପାରେ, କିନ୍ତୁ 22,100 ଗଲା ଲେଖା ବିଲକୁଲ ଲାଗୁନି। ବ୍ୟାଙ୍କ ନିଫ୍ଟି ବି ଧର ଦେଖିବା ସେ PCR 0.6, ତା'ମାନେ ବହୁତ ଅଧିକ ପରିମାଣରେ କଲ୍ ସେଲ୍ ହେଇଛି, ଆଉ ପୁଟ୍ ବି କମ୍ ସେଲ୍ ହେଇଛି, ତ 46 ଗୋଟେ ବଡ଼ ରେଜିଷ୍ଟାନ୍ସ ହିସାବରେ କାମ କରିବ। ଆଉ ସେ ଗଲେ ବି ସେ 46,100-200 ପର୍ଯ୍ୟନ୍ତ ଯିବ, ମୋତେ ଲାଗୁନି 46,400-500 ଛୁଇଁଲା ଭଳିଆ, କିନ୍ତୁ ଆକ୍ଚୁଆଲି ଯଦି କିଛି ଫେର ବଡ଼ ବାଇଙ୍ଗ ଆସିଗଲା ତାହେଲେ ଫେର 46,500 ଆଡ଼କୁ ବ୍ୟାଙ୍କ ନିଫ୍ଟି ଯିବ। କିନ୍ତୁ ଅଭିଜ୍ଞ ମୋତେ ଲାଗୁନି ବିଲକୁଲ ଷ୍ଟ୍ରେଙ୍ଥ ଅଛି ବୋଲିକିନା, ଖାଲି ଆହୁରି ଗୋଟେ ଆମକୁ ଡାଉନ୍ ଡେ ମିଳିପାରେ ମାର୍କେଟ ଓପନ୍ ପରେ। ପୁରା 10 ପର୍ଯ୍ୟନ୍ତ ପ୍ରାଇସ୍ ଆକ୍ସନ୍ ଦେଖନ୍ତୁ ମାର୍କେଟରେ କ'ଣ ହେଉଛି, ତାପରେ ଟ୍ରେଡ୍ ପ୍ଲାନ୍ କରିବେ, ନହେଲେ ବେକାରରେ ମାର୍କେଟ ଓପେନ୍ ହେବ ହଉ, ଯଦି ଆଗତରା ଭାବି ନେବେ ଗୋଟେ ବାଏ କରିଦେବି କଲ୍ ପ୍ରଫିଟ୍ ହେଇଯିବ, କି ପୁଟ୍ ବାଏ କରିଦେବି ମାର୍କେଟ ବହୁତ ଡାଉନ୍ ହେଇଯିବ ପ୍ରଫିଟ୍ ହେଇଯିବ, ସେମିତି ହେବନି। ତ ଗୋଟେ ପ୍ରାଇସ୍ ଆକ୍ସନ୍ ଦେଖିକି ମାର୍କେଟ କେଉଁ ହିସାବରେ କ'ଣ ହେଉଛି ତାପରେ ଆମେ ଡିସିସନ୍ ନେବେ ଯେ ଟ୍ରେଡ୍ କେଉଁ ହିସାବରେ କରିବାର ଅଛି। ସେମିତିରେ ରିସ୍କ ଟିକେ ସବୁବେଳେ କମ୍ ନେବା କଥା, ଗୋଟେ 2 ଦିନ ଟ୍ରେଡିଂ କଲେ ବି କିଛି ଅସୁବିଧା ନୁହେଁ। ଏତେ ବଡ଼ ଡାଉନ୍ ଡେ ହେଇଛି ତ ଆମେ ଦେଖିବା କାଲି ମାର୍କେଟରେ କ'ଣ ହେଉଛି, ଆଉ କେତେ କ'ଣ ପ୍ରଫିଟ୍ ହେଇଛି କେତେ କ'ଣ ଲସ୍ ହେଇଛି, ନା ପୁରା କଲ୍ ଅପସନ୍ ସବୁ ଜିରୋ ହେଇଗଲା, ମେସେଜ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ, କମେଣ୍ଟ ମୁଁ ଦେଖିକି ଆରାମସେ ରିପ୍ଲାଏ କରିବି, ଆଉ ଗୋଟେ ଭଲ ଡିସ୍କସନ୍ ବି ହେଇଯିବ।